ଦେଖିଲେ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ଆଜି ଆ କଥା ବୁଝୁଛି। ଆରେ ହେ, ଆଉ ଟଙ୍କା ଆଣିବାକୁ, ହାଁ? ମତେ ଛାଡି ଦିଅ। ତୁ ଆଉ ତୁ ଆଉ ଟଙ୍କା ଆଣିବାକୁ, ହାଁ? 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 ମାମୁଁ, ତମେ? ଆରେ ଆରେ ଆରେ, ଇଏ କଣ କରୁଛ ଜଟିଆ? ପିଲାଟାକୁ ଏମିତି ମାରୁଛ କାହିଁକି? ଛାଡ ତାକୁ, ଛାଡ। ମତେ ତ ଇଚ୍ଛା ହଉଛି ତତେ ବାଡିରେ ଦି ପାହାର ଦବାକୁ। ଆରେ, ତୋର ଗୋଟେ ଝିଅ ହେଇସାରିଲାଣି, ତୁ ଆମକୁ ସେ କଥା ଜଣେଇବାକୁ ବି ମନେ କଲୁନି। ପିସା, ବଡ ବାପା, ଆପଣମାନେ ସମସ୍ତେ? ଭାଇ, ତମେ ମୋ ପାଖକୁ ଆସିଛ। କଣ କିରେ ଶଙ୍କର, ଏ ବଡ ଭାଇ ହିସାବରେ କଣ ଦି ପଦ କହିଦେଲି ବୋଲି ମୋ ସହ କଥାବାର୍ତ୍ତା ବି ତୁ ବନ୍ଦ କରିଦେଲୁ, ଘରକୁ ବି ଆସିଲୁନି। ଏ ଜଟିଆ, ତୋ ବାପା ସିନା ଆସିଲାନି, ହେଲେ ତୁ ତ କାହିଁ ଆସୁନୁ? ଆରା କିଲୋ, କେମିତି ଅଛୁ? ମୁଁ ଭଲ ଅଛି ଲୋ ନାନୀ। ଆସେ ଘର ଭିତରକୁ, ଆ ଆସେ। ଏତେ ଦିନ ପରେ ଆସିଛୁ। ହଁ ହଁ, ଆସ ସମସ୍ତେ, ଘରକୁ ଆସ। ଆସ ପିସା, ବଡ ବାପା, ଆସ ଭିତରକୁ ଆସ। ଏ ର ର ର ର, ତୁ କଣ ଆମକୁ ଘରକୁ ଡାକିଥିଲୁ ଯେ ଆଜି କହୁଛୁ? ହଁ, ଆମେ ଆମ ନାତି ଟୋକା ଆଇଛୁ ନା ଆଉ। ସିଏ କଣ କଲା, ଟଙ୍କା ପାଇବ ବୋଲି ସବୁ ଆପଣ ମାନଙ୍କ ଘରକୁ ବୁଲିବା ବାହାନା ଯାଉଥିଲା। ଚୁପ୍ କର। ସେ ତ ଛୋଟ ପିଲାଟା, ତୁ ଜାଣିଛୁ। ପିଲାଟା ଏକୁଟିଆ ଆମ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କ ବିଷୟରେ କହୁଥିଲା, ଆଉ ତମେ ସବୁ ଆମକୁ କେତେ ମନେ ପକଉଛ। ଇଏ ହଁ ରେ ପୁଅ, ଆଉ ଆମ ଭୁଲ ବି ସେ ଆମକୁ ବୁଝେଇ ଦେଇଛି। ରବିବାର ଦିନ ଘରକୁ ଆସିବାକୁ ସେ ହିଁ ତ କହିଥିଲା, ଆଉ କଣ? ମୋ ନାତୁରେ। ଭାଇ, ଏଇ ଦେଖ ମୋ ନାତୁଣୀ। ଖାଲି ମୋର ନୁହଁ, ଆମର ନାତୁଣୀ। ଆଜି ବୁଝିଲି ରେ ନଟିଆ, ନିଜ ନିଜ ଅହଙ୍କାରକୁ ନେଇ ଆମେ କାହା ଘରକୁ ଯାଉନେ ବୋଲି ଆମ ଘରକୁ ବି କେହି ଆସୁନାହାନ୍ତି। ହେଲେ ତୁ ଛୋଟ ପିଲାଟା ହେଇକି ଯାହା କଲୁ, ସେଇଟା ମତେ ବହୁତ ଆଗରୁ କରିବାର ଥିଲା। ବାପା, ଦେଖ, ଆମ ଘରକୁ ବଡ ଜେଜେ, ବଡ ଜେଜେମା ସମସ୍ତେ ଆସିଛନ୍ତି। ଏଇଟା ତ ଗୋଟେ ଖୁସିର ଦିନ, ସମସ୍ତଙ୍କୁ ଘରକୁ ନେଇକି ଚାଲ। ହଁ ହଁ, ହେଲେ ଏଇଟା କଣ ଆଣିଥିଲୁ? ଯୋଉ ଟଙ୍କା ସବୁ ମୁଁ କୁଣିଆ ଘରୁ ଆଣିଥିଲି, ସେଇ ଟଙ୍କାରେ ତମ ପାଇଁ ଏ ସାର୍ଟଟା କିଣିକି ଆଣିଛି। ଏଇଟା ସେଇ ସାର୍ଟ ନା, ଯୋଉଟାକୁ ତମେ ଦିନେ କିଣିବ ବୋଲି ଭାବୁଥିଲ, ହେଲେ ଏତେ ପଇସା ଶୁଣି କିଣିଲନି? ଆମରି ଖୁସି ପାଇଁ ଆମେ ଯାହା କହିଲେ ଆଣି ଦଉଛ, ହେଲେ ନିଜ ପାଇଁ କିଛି ବି ଆଣୁନ। ମୋ ନଟୁ,